ବରମାସ ବାଲେ ସରିକି ଜୟ। And if you ain't talking better, then I'ma cut the phone off. Rap star, but my balls golly with that zone off. सो हे गाइस वेलकम बैक टू माय न्यू ब्लॉग जय मां समले। आशा करजी कि आपन माने बहुत भल रहते हो, बहुत खुश रहते हो, तमे भी भल रहे अछे। तो वर्तमान देखि पड़तो मी अछे घरे। तो आज का आपन मान को लागि बहुत मजेदार वीडियो टे आनी छे मुई। आ चैनल रे जेन माने नुवा देखे सब्सक्राइब ना करबा, तमरो भाई के टिके मांग सपोर्ट ना करबा। सब्सक्राइब करो यार, तमरो भाई के टिके मांग सपोर्ट करो। आ ई वीडियो के टिके शेयर करो जेंता जो लोग देखि पारबे। तो फाइनल गाइस आपन माने थंबनेल देखि के तो पले आसीतबो। तो बजा बजा मां धों। तो मैं घरे इंट्रो दे दूचे, तो सेन के गोले डायरेक्ट बजा बजामा इन डबा डुबी लुहा टीना हंद्रा बजामा। बजा सुनवा कंता लगला ठीक है, कमेंट मान देबरे बताबो। तो अचुन तो मैं हो जा घरे, तो चलो जिमा हमें डायरेक्ट बजा बजामा। तो बजा बजामा, तो चलो डायरेक्ट जिमा हमें बजा बजामा जो गली गली पगला लेके बुली दिली दुर्गला चनन जानी गली सिंधु न तो दे बुली गली ला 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 ला। मागो मोर समले मा।
ଆରେ ବୋଲ ଭାଇ ପ୍ରେମ ସେଟ ମୁଇଁ ଗୀତ ଦେବ ଆମେ ତୁ ଭାଇ ବୋଲ ଭାଇ ପ୍ରେମ ସେଟ ବେଲେ ପିଲେ ମାନେ ଆମର ଦେଶୀ ପାର ବଜାମା ବେଲେ ଓକେ ତ ବେଲେ ଗୋଟେ ଗୀତରେ ଗାମା ଆଖି ମୁଜି ଦେଲେ ଦିଶୁଛେ ଓତେ ନିବାନା ପଡ଼େଗା ଲୁଟେ ଖୁଦା ଚାହିଏ ତୁମକୁ ଆନା ପଡ଼େଗା ତୁମକୁ ଆନା ପଡ଼େଗା ଲଗାଡ଼ି ଚୁକୁ ଚୁକୁ ଆମେ ତମକୁ ବେଲେ ଚୁଆ କହେସି ଲଗାଡ଼ି ଚୁକୁ ଚୁକୁ ତ ଆପଣମାନଙ୍କୁ ଜୁହାର ଜିଏ ମାଧ୍ୟମରେ ତ ବର୍ତ୍ତମାନ ଦେଖି ପାରୁଥିବ ଯେନ୍ମାନେ ବଜାଉଥିଲୁ ସେମାନେ ଠାଡ଼ ହେଇଯାଇଛୁ ବେଲେ ଏନ୍କେ ଆସିଯାଇଛୁ ଇଟା ହଉଛେ କେଶବ ନରେଶ ଇତର ନାଁ କାଣା ଗାଁ ନାଥ ଆଉ ଇଟା ହଉଛେ ଭକ୍ତିନାଥ ଆଉ ଇଟା ମୁଇଁ ଆମେ ଛୁଆ ବୋଲି ସେ ଘା ଗାଁ ଟ୍ରେନିଂରେ ବଜାଉଥିସୁ ଲୁହାଟି ନାଥି ଆମକୁ ଟିକେ ସପୋର୍ଟ କର ଆଉ ଆମକୁ ସପୋର୍ଟ ମିଳି ନା ପାର୍ବାର ଯେନ୍ତାକି କିନ୍ କିନ୍କେ ପ୍ରୋଗ୍ରାମ ମାନଙ୍କୁ ବଜାବାର ବହୁତ ମନ ଲାଗ୍ସି ଲେକିନ୍ ସପୋର୍ଟ ମିଳି ନା ପାର୍ବାର ତ ଆପଣମାନେ ଭିଡ଼ିଓକେ ସେୟାର କରିବେ ଯେ ଭିଡ଼ିଓକେ ସେୟାର କରିବେ ବୋଲେ ସଭିଏଁ ଭିଡ଼ିଓକେ ଦେଖିପାରବେ ଯେନ ବି ଆମେ ଦେଖି ଯାଇଥିସୁ କୁଷ୍ଠଗୁରୁ ହୋଇଥିସି ତ ବର୍ତ୍ତମାନ ଦେଖିଲ ତ ଆମର କୁନି କୁନି ଛୁଆମାନେ କେନ୍ତା ବାଧ୍ୟ ବଜୁଛନ୍ ଯେ ତ ଏଡ଼େ ବୋଲି ଏତେ ଭଲ ବଜାବାରଟା ଗୋଟେ କଲା ଆଏ ତ ଆମେ ଡବା ଡୁବିରେ ବଜାଉଥିଲୁ ତ ଭଲସେ କ୍ଲିୟରନେସ୍ ହୋଇ ପାରୁଥିବା ଲେକିନ୍ ରିଆଲିଟି ଶୁଣିବ ବୋଲେ ପୁରା ନାଚି ପକାବ ଯଦି ଆମର ବାଧ୍ୟ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଲା ବେଲେ ସେୟାର କର ଆଉ ସପୋର୍ଟ ଟିକେ କର ଆମର ଛୁଆମାନଙ୍କୁ ତ ଆମର କଳା ସଂସ୍କୃତିକେ ବଞ୍ଚାବା ଲାଗିର ବୋଲି ଆମେ ଏଇ ବାଧ୍ୟଟା ବଜାଉଛୁ ଯଦି ଆପଣମାନେ ସପୋର୍ଟ କରିବେ ବୋଲେ ଆଗକେ ବଢ଼ିପାରମୁ ତ ଯଦି ଭଲ ଲାଗିଲା ବେଲେ ଭିଡ଼ିଓକେ ସେୟାର କର ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିବ ନାଇଁ ଭୁଲବ ତୁମର ଭାଇକି ଏନ୍ତା ଟିକେ ଟିକେ ସପୋର୍ଟ କରୁଥିବ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା ଥ୍ୟାଙ୍କସ୍ ଫର ୱାଚିଂ ବାଏ।